ଆଜି ଯେଉଁ ଲୁଟତରାଜର କଥା କୁହାଯାଉଛି, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟି 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ବ୍ଲକ ଏବଂ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଦୁର୍ବାର ଜନ ଆନ୍ଦୋଳନ ଚଲେଇଛି, ଯେଉଁଠାରେ ଜନସାଧାରଣ ସ୍ୱତଃସ୍ଫୁର୍ତ୍ତ ଭାବରେ ଆସିକରି ଯୋଗଦାନ କରୁଛନ୍ତି। 24 ବର୍ଷର ପ୍ରବଞ୍ଚନା ବିରୁଦ୍ଧରେ ଜନସାଧାରଣଙ୍କର ଯେଉଁ ପ୍ରତିଶୋଧର ଯୋଜନା, ଯେଉଁ ଅଗ୍ନି, ତା ଯେପରି ଆଜି ସାରା ଓଡ଼ିଶାର ବ୍ଲକ ଅଫିସ ସାମ୍ନାରେ ସ୍ୱତଃସ୍ଫୁର୍ତ୍ତ ଭାବରେ ଦେଖିବାକୁ ମିଳୁଛି, ତାହାର ନିଦାନ ମଧ୍ୟ, ତାହାର ବିଶ୍ଳେଷଣ ମଧ୍ୟ ଆମେ ଆଜି ଏଠାରେ କରିବା ପାଇଁ ଚାହୁଁ। କାହିଁକି ଭାରତବର୍ଷର ଜଣେ ସାଧାରଣ ଗ୍ରାହକଠାରୁ ଓଡ଼ିଶାର ଗ୍ରାହକ ପ୍ରତି ୟୁନିଟ୍ ପିଛା 80 ପଇସା ଅଧିକ ଦେଉଛି, ତାର ତର୍ଜମା କରିବା ଆବଶ୍ୟକ, ଏବଂ ସାରା ଭାରତବର୍ଷରେ ଓଡ଼ିଶା କାହିଁକି ମହଙ୍ଗା ରାଜ୍ୟ, ତାର ମଧ୍ୟ ତର୍ଜମା କରାଯିବା ଆବଶ୍ୟକ। ଏଥିରେ ମୁଁ ଗୋଟିଏ ଛୋଟିଆ କଥା କହିବା ପାଇଁ ଚାହେଁ। OERC ଯିଏକି ଗ୍ରାହକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଗଠନ କରାଯାଇଛି, ସେ OERC ଆପଣମାନେ ଜାଣନ୍ତି, ବଡ଼ ବଡ଼ ଅଫିସରଙ୍କର ରାଜନୈତିକ ଥଇଥାନର କେନ୍ଦ୍ର ହୋଇଯାଇଛି। OERC ଗ୍ରାହକମାନଙ୍କ ସ୍ୱାର୍ଥକୁ ଦେଖୁନାହିଁ, ଯାହାଫଳରେ OERC ସାମ୍ନାରେ ଯଦିଓ ଆମେ ଦେଇଛୁ 5000 କୋଟି ଟଙ୍କା ବିତରଣ ସଂସ୍ଥା, ବିତରଣକାରୀ ସଂସ୍ଥା ନେଇଯାଇଛି ଗ୍ରାହକମାନଙ୍କ ଠାରୁ, ଏବଂ ଇଲେକ୍ଟ୍ରିକ୍ ଆକ୍ଟ ଧାରା 62 ଉପଧାରା 6 ଅନୁଯାୟୀ ଶୁଦ୍ଧ ସହିତ ଗ୍ରାହକମାନଙ୍କୁ ଏ 5000 ଟଙ୍କା, 5000 କୋଟି ଟଙ୍କା ବିତରଣକାରୀ ସଂସ୍ଥା ଫେରାଇବା କଥା। OERC ନୀରବ ରହିଛି, ଜନସାଧାରଣଙ୍କର 5000 କୋଟି ଟଙ୍କା ବର୍ତ୍ତମାନ ବିତରଣକାରୀ ସଂସ୍ଥା ପାଖରେ ଅଛି। ଆଜି ଆମେ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଦେବା ପାଇଁ ଚାହୁଁ। ସୁନ୍ଦରଗଡ଼ର ତଲାବିରାଠାରେ ନାଭେଲି ଲିଗ୍ନାଇଟ୍ କର୍ପୋରେସନ 3200 ମେଗାୱାଟର ପାୱାର ପ୍ଲାଣ୍ଟ କରୁଛି। ନିୟମ କହୁଛି ଯେ କେନ୍ଦ୍ର ସରକାରଙ୍କର କୋଇଲା ଓ ଶକ୍ତି ମନ୍ତ୍ରଣାଳୟର ସଂଶୋଧିତ ନୀତି 2021 ଜାନୁଆରୀ 5ରେ ପ୍ରକାଶିତ ହୋଇଥିଲା। ସେଥିରେ କୁହାଯାଇଥିଲା ଯେ ଯେଉଁ ରାଜ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ହେବ, ସେଥିରୁ ଉତ୍ପାଦିତ ବିଦ୍ୟୁତର 50% ସେ ରାଜ୍ୟ ନେବ, ଏବଂ ଯେହେତୁ ଏଇ ଯେଉଁ ନାଭେଲ ଲିଗ୍ନାଇଟ୍ କର୍ପୋରେସନର ପାୱାର ପ୍ଲାଣ୍ଟରୁ 3200 ମେଗାୱାଟ ଉତ୍ପାଦନ ହେବାକୁ ଯାଉଛି, ତାର ଅଧା ଅର୍ଥାତ 1600 ମେଗାୱାଟ ଆମେ ପାଇବା ଉଚିତ, ଓଡ଼ିଶା ପାଇବା ଉଚିତ, ଏବଂ କମ୍ ଦାମରେ। କାରଣ ଓଡ଼ିଶାରେ ଯେଉଁ ବିଦ୍ୟୁତ ଉତ୍ପାଦିତ ହୁଏ, ଯେହେତୁ ଏଠାରେ କୋଇଲା ଖଣି ଅଧିକ ଅଛି, କୋଇଲା ଅଧିକ ତାର ମହଜୁଦ ଅଛି, କୋଇଲା ଶୀଘ୍ର କମ୍ ଟ୍ରାନ୍ସପୋର୍ଟେସନରେ ବିଦ୍ୟୁତ କେନ୍ଦ୍ରକୁ ଯାଏ, ତେଣୁ ଏଠାରେ କମ୍ ମୂଲ୍ୟରେ ବିଦ୍ୟୁତ ଉତ୍ପାଦନ ହୁଏ, ଆମେ ପାଇବା କଥା କମ୍ ଦାମର 1600 ମେଗାୱାଟ ବିଦ୍ୟୁତ। କିନ୍ତୁ ଆମେ ପାଉଛୁ କେତେ? ଆମେ ପାଉଛୁ ମାତ୍ର 800 ମେଗାୱାଟ। ଅବଶିଷ୍ଟ 800 ମେଗାୱାଟ ଯାଉଛି କୁଆଡ଼େ? ଆଶ୍ଚର୍ଯ୍ୟ ହେବେ, ଏ କମ୍ ଦରର ବିଦ୍ୟୁତ 800 ମେଗାୱାଟ ଓଡ଼ିଶା ଭୋଗ କରୁନାହିଁ, ଅନ୍ୟପକ୍ଷରେ 3200 ମେଗାୱାଟରୁ 1500 ମେଗାୱାଟ ତାମିଲନାଡ଼ୁକୁ ଦେଇ ଦିଆଯାଉଛି। ଏଇଠି ଆମେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁ, ଜଷ୍ଟ ବିକଜ୍ ଏ କପଲ ହାଭିଂ ତାମିଲନାଡ଼ୁ କନେକ୍ଟିଭିଟି, ସେମାନେ କ'ଣ ଏ ସରକାରକୁ ରାନ୍ସମ୍ରେ ରଖିଛନ୍ତି କି, ମୁଣ୍ଡ ଜାମିନରେ ରଖିଛନ୍ତି କି? 15 ନିୟୁତ କୋଇଲା ଉକ୍ତ ପାୱାର ପ୍ଲାଣ୍ଟରେ ଜଳିବ, ପ୍ରଦୂଷଣର କଷ୍ଟ ସହିବ ଓଡ଼ିଶାବାସୀ, କିନ୍ତୁ 1500 ମେଗାୱାଟ ତାମିଲନାଡ଼ୁ ନେଉଛି। ଇଏ କି ପ୍ରକାରର ନ୍ୟାୟ, ଇଏ କି ପ୍ରକାରର ଶାସନ, ୟାକୁ ଯଦି ଲୁଟ୍ ନ କୁହାଯିବ ଆଉ କ'ଣ କୁହାଯିବ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।